କିଏ ନିଜ ପିଲା ଛୁଆଙ୍କୁ ବିଦ୍ୟାଳୟରୁ ନେଇ ଫେରୁଛି ତ ପୁଣି କିଏ ନିଜ ସ୍ତ୍ରୀ ପିଲାକୁ ନେଇ ଯାଉଛନ୍ତି। ବ୍ରିଜ ଅସୁରକ୍ଷିତ ବୋଲି ସାଇନବୋର୍ଡ ଥିଲେ ବି ଜୀବନକୁ ବାଜି ଲଗାଇ ଯା ଆସ କରୁଛନ୍ତି ଲୋକେ। ଇଏ ହେଉଛି ଉଦଳା ବାଲେଶ୍ୱର ରାଜ୍ୟ ରାଜପଥର କଇଁସାରି ଗାଁ ନିକଟରେ ଥିବା ଜାମୁଘାଟ ପୋଲ। ଦେଓ ନଦୀ ଉପରେ ତିଆରି ହୋଇଥିବା ଏହି ପୋଲ ଆଜିକୁ ଦୁଇ ମାସ ପୂର୍ବରୁ ଦବିବା ଆରମ୍ଭ କରିଥିଲା। ହଠାତ୍ ପୋଲରେ ଫାଟ ସୃଷ୍ଟି ହେବା ସହ ମଝିରୁ ଦବିବା ଆରମ୍ଭ କରିଥିଲା। ଏବେ ଗୋଟିଏ ସ୍ଥାନରେ ପୋଲଟି ସମ୍ପୂର୍ଣ୍ଣ ଦବି ଯାଇଛି। କେଉଁ ମୁହୂର୍ତ୍ତରେ ଭୁଶୁଡ଼ି ଯିବ କହିବା ମୁସ୍କିଲ, କିନ୍ତୁ କିଛି ବିକଳ୍ପ ନଥିବାରୁ ଏହି ବ୍ରିଜ୍ ଦେଇ ଯା ଆସ କରୁଛନ୍ତି ଆଠ ଗୋଟି ପଞ୍ଚାୟତର ଲୋକେ। ପୋଲ ଭୁଶୁଡ଼ି ଗଲେ ଉଦଳା ଯିବାକୁ ହେଲେ ଗ୍ରାମବାସୀଙ୍କୁ ପାଖାପାଖି 40 କିଲୋମିଟର ବୁଲି ଯିବାକୁ ପଡ଼ିବ। ତେଣୁ ଆଉ କିଛି ବିକଳ୍ପ ନଥିବାରୁ ବିପଦ ସଂକୁଳ ଅବସ୍ଥାରେ ଲୋକେ ଯାତାୟାତ କରୁଛନ୍ତି। କେବଳ ସାଇନବୋର୍ଡ ଲଗାଇ ଚୁପ୍ ବସିଯାଇଛି ପ୍ରଶାସନ। ପୋଲ ପୁରା ଅସୁରକ୍ଷିତ, କେତେବେଳେ କେ ମୁହୂର୍ତ୍ତରେ ଭାଙ୍ଗିଯିବ କହି ହେବନି। ପୋଲ ପୁରା ଗଳି ପଡ଼ିବା ଅବସ୍ଥାରେ ଅଛି, ଆଉ କେତେବେଳେ କାହାର ଜୀବନ ଧନ ଜୀବନ ନଷ୍ଟ ହେବ ସେଇଟା କହି ହେବନି। ବାଇକ୍ରେ ଯିବା ଆସିବା କରୁଛୁ, ଆଉ ଯେହେତୁ ଏଇଟା ଉଦଳାରୁ ବାଲେଶ୍ୱରକୁ ମୁଖ୍ୟ ରାସ୍ତା ଯିବା ପାଇଁ, ତେଣୁ ଆମେମାନେ ବାଇକ୍ରେ ଏଇଟାରେ ଯାଉଛୁ। ଆଉ ଯଦି ବୁଲିକି ଯିବା ତାହେଲେ ଅଧିକ ଫେୟାର ପଡ଼ିବ, 30 କିଲୋମିଟର ଆମକୁ ଅତିକ୍ରମ କରିବାକୁ ପଡ଼ିବ। ପୋଲ ଭୁଶୁଡ଼ିବା ଉପରେ ହେଲାଣି ଲୋକଙ୍କର ଜୀବନକୁ, ସେମାନେ ନିଜେ କ'ଣ କରିବେ? ଏପଟେ ଯେହେତୁ ବାଲେଶ୍ୱରକୁ ଆମର ଉଦଳାରୁ ବାଲେଶ୍ୱର ଏଇଟା ମେନ୍ ରାସ୍ତା ହୋଇଯାଉଛି, ସର୍ଟ ରାସ୍ତା ବି, ସେପଟେ ଗଲେ 65-70 କିଲୋମିଟର, ଏଠି ହେଲେ 40 କିଲୋମିଟର ରାସ୍ତା ହେଉଛି ବାଲେଶ୍ୱର ଉଦଳାକୁ। ତେଣୁ ସବୁ ଲୋକ ଯାତାୟାତ ଏଇପଟେ, ତେଣୁ ବର୍ତ୍ତମାନ ଏନା ସମସ୍ତେ ହଇରାଣ ହେଉଛନ୍ତି, ପ୍ରଶାସନ ଏଇଠି ଅଣଦେଖା କରୁଛି। ତେଣୁ ବର୍ତ୍ତମାନ ଏନା ନବୀନ ବାବୁ ତାଙ୍କର ଯେତିକି ପ୍ରଶାସନ ଅଛନ୍ତି ସମସ୍ତେ ଜାଣିବା ଦରକାର। ତାଙ୍କର ତ ଏଥର ହେଲାଣି ରାଜନୀତି ପିରିୟଡ୍ 25 ବର୍ଷ ହୋଇଗଲାଣି, 5ଟା ଟର୍ମ ହୋଇଗଲାଣି, ପୋଲ କିନ୍ତୁ ସେତିକି ଦିନ ଯାଉନି, ଢଳେଇ ଯଦି ତା ଆଗରୁ ଦବି ଯିବ ତାଙ୍କର ରାଜନୀତିଟା ଏତେ ବର୍ତ୍ତ ଷ୍ଟ୍ରଙ୍ଗ ହୋଇକି ରହିଛି କେମିତି? ଏ ବାବଦରେ ପଚାରି ବୁଝିବାକୁ ଆମେ ପହଞ୍ଚିଥିଲୁ ପୂର୍ତ୍ତ ବିଭାଗ SDOଙ୍କ ନିକଟରେ। ହେଲେ SDO ମହାଶୟ ଏ ବାବଦରେ ପାଟି ଖୋଲିବାକୁ ନାରାଜ। ଯଦି ପୋଲ ଉପରେ ଯାତାୟାତ ସମୟରେ କୌଣସି ଅଘଟଣ ଘଟେ ତେବେ ସେଥିପ୍ରତି ଦାୟୀ କିଏ ରହିବ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯିବା ପାଇଁ ତ ଭୟ ଲାଗୁଛି, ପୋଲ ପୋଲ ଭାଙ୍ଗିଗଲାଣି, କେମିତି ଯିବା ଆସିବା କରିବା ସେଇଟା ଭାରି କଷ୍ଟ ଲାଗୁଛି। ହେଲାଣି 2-3 ମାସ ଖଣ୍ଡେ ହେଇଯିବ, ଭୟ ଲାଗୁଛୁ, ଭାଙ୍ଗିଗଲାଣି, ତଳଆଡ଼ୁ ଦବି ଯାଇଛି ପୋଲଟା। ନିଶ୍ଚିତ ଆମେ ଯିବା ଆସିବା ପାଇଁ ପ୍ରଶାସନ ଗୋଟେ କିଛି ସୁବିଧା କଲେ କେମିତି ଯିବା ଆସିବାରେ, ପ୍ରାୟ 2-3 କି 4-5 ଖଣ୍ଡ ପଞ୍ଚାୟତରେ ଲୋକ ଯିବା ଆସିବା କରୁଛନ୍ତି। ବିପଦକୁ ବରଣ କରି ଭଙ୍ଗା ପୋଲ ଉପରେ ଯା ଆସ କରୁଛନ୍ତି ଲୋକେ, ଅପେକ୍ଷା କରିଛନ୍ତି କେବେ ନୂଆ ବ୍ରିଜ୍ ତିଆରି କରିବ ପ୍ରଶାସନ। ଯଦି କିଛି ଅଘଟଣ ଘଟି ଜୀବନହାନି ହୁଏ ଦାୟୀ କିଏ ରହିବ? ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।